ଶିବପୁରାଣ ଅନୁସାରେ ମହାଦେବଙ୍କୁ ଶ୍ମଶାନବାସୀ ଏବଂ ଶ୍ମଶାନନାଥ ବୋଲି କୁହାଯାଏ। ଶ୍ମଶାନ ହେଉଛି ଏକମାତ୍ର ସ୍ଥାନ ଯେଉଁଠାରେ ରାଜା ଏବଂ ଭିକାରୀ ସମାନ। ସମସ୍ତ ମାୟା, ଅହଙ୍କାର ଏବଂ ସାଂସାରିକ ପରିଚୟ ଏଠାରେ ନଷ୍ଟ ହୋଇଯାଏ। ଶିବ ଏହା ବୁଝାନ୍ତି ଯେ ଜୀବନରେ କେହି ଉଚ୍ଚ କିମ୍ବା ନୀଚ ନୁହନ୍ତି। ଶିବ ବୈରାଗ୍ୟର ପ୍ରତୀକ। ସେ ସାଂସାରିକ ସୁଖ ଏବଂ ଐଶ୍ୱର୍ଯ୍ୟଠାରୁ ଦୂରରେ ରୁହନ୍ତି। ଶ୍ମଶାନରେ ରହି ସେ ସମସ୍ତଙ୍କୁ ଶିକ୍ଷା ଦିଅନ୍ତି ଯେ ମନୁଷ୍ୟ ଭୌତିକ ଜିନିଷରେ ମୋହ ରଖିବା ଉଚିତ ନୁହେଁ। ମହାଦେବ ସର୍ବଦା ମୃତ ଶରୀରର ଭସ୍ମ ନିଜ ଦେହରେ ଲଗାଇଥାନ୍ତି। ଏହା ମାନବ ଜାତିକୁ ଶିକ୍ଷା ଦିଏ ଯେ ଏହି ସୁନ୍ଦର ଶରୀର ଏବଂ ସୌନ୍ଦର୍ଯ୍ୟ କ୍ଷଣସ୍ଥାୟୀ। ଶେଷରେ ସବୁକିଛି ପାଉଁଶ ହୋଇଯାଏ। ତେଣୁ ଆମକୁ ପାର୍ଥିବ ଜିନିଷ ପ୍ରତି ଅତ୍ୟଧିକ ଆସକ୍ତି ରଖିବା ଉଚିତ ନୁହେଁ। ମୃତ୍ୟୁ ହେଉଛି ଜୀବନର ସବୁଠାରୁ ବଡ଼ ସତ୍ୟ। ଶ୍ମଶାନରେ ରହି ସେ ନିଜ ଭକ୍ତମାନଙ୍କୁ ମୃତ୍ୟୁର ଭୟଠାରୁ ମୁକ୍ତି କରନ୍ତି ଏବଂ ମୋକ୍ଷ ପ୍ରାପ୍ତିର ମାର୍ଗ ଦେଖାନ୍ତି। ଏହା ମଧ୍ୟ କୁହାଯାଏ ଯେଉଁମାନେ ଅପୂର୍ଣ୍ଣ କାମନା କିମ୍ବା ଆତ୍ମାଶାନ୍ତି ପାଇନଥାନ୍ତି ସେମାନେ ଶ୍ମଶାନରେ ଘୁରି ବୁଲନ୍ତି। ଶିବ ସେହି ଆତ୍ମାମାନଙ୍କୁ ନିଜର ଅଧୀନରେ ରଖି ଶାନ୍ତି ପ୍ରଦାନ କରନ୍ତି ଏବଂ ସେଥିପାଇଁ ତାଙ୍କର ଅନ୍ୟ ନାମ ଭୂତନାଥ ଏବଂ ସେହିମାନଙ୍କୁ ଆଶ୍ରୟ ଦିଅନ୍ତି ଯାହାକୁ ସଂସାର ତ୍ୟାଗ କରିଥାଏ। ଶିବ ସଦାବେଳେ ଶ୍ରୀରାମଙ୍କ ନାମଧ୍ୟାନରେ ମଗ୍ନ ରୁହନ୍ତି। ତାଙ୍କ ପାଇଁ ରାମ ନାମ ହେଉଛି ପରମ ସତ୍ୟ ଏବଂ ଜଗତର ସାର। ଯେତେବେଳେ କୌଣସି ଶବକୁ ଶ୍ମଶାନ ନିଆଯାଏ ସେତେବେଳେ ରାମ ନାମ ସତ୍ୟ ହେ ବୋଲି କୁହାଯାଏ। ଏହାର ଅର୍ଥ ହେଉଛି ଶରୀର ମିଥ୍ୟା ଏବଂ କେବଳ ରାମ ପରମାତ୍ମା ହିଁ ସତ୍ୟ। ଶିବ ଏହି ସତ୍ୟର ପ୍ରତୀକ ଏବଂ ଶେଷରେ ସେ ସମସ୍ତ ଜୀବଙ୍କୁ ମୋକ୍ଷ ପ୍ରଦାନ କରନ୍ତି।